ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଜଣେ ଚାଷୀ ଯେଉଁ ତଳି ପକାଇଛନ୍ତି, ଦେଖନ୍ତୁ କେତେ ଦାୟିତ୍ୱରେ ସେ ତଳି ପକାଇଛନ୍ତି ଏବଂ ବାଡ଼ ମଧ୍ୟ ଦେଇଛନ୍ତି। ଏଭଳିକି ବହୁତ ସମୟରେ ସେହାକୁ ଜଗି ରହି ମଧ୍ୟ ଦେଖୁଛନ୍ତି, କେଉଁ ମୁହୂର୍ତ୍ତରେ କେତେବେଳେ ଗାଈ ଗୋରୁ କି ଷଣ୍ଢ ଆସି ଖାଇଦେବ, ତାହା ମଧ୍ୟ ସେ ତଦାରଖ କରୁଛନ୍ତି। ଏବଂ ଯାହା ପରିଶ୍ରମ କରି ସେ ଏଇ ତଳିକୁ ବହୁତ ଦାୟିତ୍ୱର ସହିତ ଏ କରୁଛନ୍ତି। ଏବଂ ପ୍ରତିବର୍ଷ ସେମାନେ ବାହୁଡ଼ା ଯାତ୍ରା ନଚେତ ରଥଯାତ୍ରା ଦିନ ରୋପଣ କରିଥାନ୍ତି ତଳି। ଏ କୃଷକ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯିଏକି ଆମର ଦେଶର ମେରୁଦଣ୍ଡ ଆମର କୃଷକ ଭାଇମାନେ, ଏବଂ ତା ସହିତ ଯିଏ ସୀମାନ୍ତରେ ଜଗୁଥିବା ଆମର ଯବାନମାନେ। କୃଷକ ଭାଇ ଦେଶକୁ ଆହାର ଯୋଗାଇବା ବେଳେ ଯବାନମାନେ ଆମର ଦେଶକୁ ଶତ୍ରୁ କବଳରୁ ରକ୍ଷା କରିଥାନ୍ତି। ସେପଟକୁ ଚାଲନ୍ତୁ, ଆପଣମାନେ ଆହୁରି ଦେଖିପାରିବେ ମଧ୍ୟ। ଇଏ ହେଉଛି କଳା ଚମ୍ପା ଧାନ ତଳି। ଦେଖନ୍ତୁ, ଏ ପାଣି ଜାଗାକୁ ଏଇ ତଳି ଗୁଡ଼ାକ ଫିଟ୍ ହୋଇଥାଏ। ବଡ଼ ଧାନ ତଳି ଇଏ ଅଟେ। କେଉଁ କେଉଁ ଜାଗାରେ ରୋପଣ ହେବ, ତା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଦେଖନ୍ତୁ, ଆମର କୃଷକ ଭାଇ ଆଗରେ କିଭଳି ଜଗିଛନ୍ତି। ବହୁତ ମେହନତରେ ତଳିକୁ ସେମାନେ ବଢ଼େଇଥାନ୍ତି ଏବଂ ଠିକ୍ ସମୟରେ ମଧ୍ୟ ରୋପଣ କରିଥାନ୍ତି। ରଥଯାତ୍ରା ନଚେତ୍ ବାହୁଡ଼ା ଯାତ୍ରା ନିଶ୍ଚିତ ଭାବରେ ରୋପଣ କରିଥାନ୍ତି। ଏ ମଧ୍ୟ ଏ ବର୍ଷ ବି ମଧ୍ୟ ସେଭଳି ବାହୁଡ଼ା ଯାତ୍ରା ଦିନ କିମ୍ବା ରଥଯାତ୍ରା ଦିନ ଏ ତଳି ରୋପଣ ହେବ। ଆପଣଙ୍କୁ ତା'ର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଯଦି ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଏସବୁ ଭିଡ଼ିଓ ଦେଖିପାରିବେ ଏବଂ ରଜ ମହୋତ୍ସବର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଆଜ୍ଞା ହଁ, ଆପଣମାନେ ଦେଖନ୍ତୁ, ଇଏ ମଧ୍ୟ ଚାରା ପଡ଼ିଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆମର ଚାଷୀ ଭାଇମାନେ କିଭଳି ତାକୁ ପ୍ଲଟ୍ ୱାଇଜ୍ କିଭଳି କରି, ଦେଖନ୍ତୁ କେତେ ଯତ୍ନ ସହକାରେ ତଳି ପକାଇଛନ୍ତି ଏବଂ ସେଥିରେ କେତେ ଖତ ସବୁ ମଧ୍ୟ ଦିଆଯାଇଛି। ଇଏ ହେଉଛି ଜୈବିକ ସାର, ଯାହାକି ତଳିକୁ ମଧ୍ୟ ଭଲ ହୃଷ୍ଟପୃଷ୍ଟ ଭାବରେ ବଢ଼େଇଥାଏ। ଦେଖନ୍ତୁ ଆଜ୍ଞା, ଏଭଳି ଏକର ଏକର ଜାଗା ଚାଷ କରି ରେଡ଼ି କରାହେଇଛି। ଏଇ ତଳି ସବୁ ରୋପଣ କରାଯିବ। ଚାଷୀ ଭାଇଙ୍କୁ ଧନ୍ୟବାଦ କରିବା ଦରକାର। ଜମି ସବୁ ଚାଷ କରି ରେଡ଼ି କରାହେଇଛି। ଯଦି ବର୍ଷା ହେଲା, ପାଣି ହେଲେ ନିଶ୍ଚିତ ଭାବରେ ସେମାନେ ତଳି ରୋପଣ କରିବେ। ଆଗକୁ ଦେଖିପାରୁଥିବେ, ଏଇସବୁ ଜାଗାରେ ସେସବୁ ତଳି ରୋପଣ କରାଯାଇଥାଏ, କାରଣ ଏଗୁଡ଼ିକ ପାଣି ଜାଗା ଏବଂ ବର୍ଷା ଯେତେବେଳେ ଲାଗି ରହିବ ସେତେବେଳକୁ ରୋଇ ହେବ ନାହିଁ, ଯାହାଦ୍ୱାରା କି ସେମାନେ ରୋପଣ କରିବା ପାଇଁ ତା'ର ବ୍ୟବସ୍ଥା ଆଗରୁ ମଧ୍ୟ କରିଥାନ୍ତି।